ଗତକାଲି ବଣେଇ ସବଡିଭିଜନ ସୁନ୍ଦରଗଡ଼ ଜିଲ୍ଲା ଦମାଳ ଗାଁରେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଯେଉଁ ଦମାଳ ଗାଁ ରହିଛି, ଦମାଳ ଗାଁରେ ଏକ ଅଭାବନୀୟ ବା ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଥିଲା। 24 ଘଣ୍ଟା ଭିତରେ 2 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରାଥମିକ ସ୍ତରରେ ଯାହା ଅଭିଯୋଗ ଆସିଥିଲା, ଯାହା ସେମାନଙ୍କର ପରିବାର ଲୋକ କହିବା କଥା, ଦୀର୍ଘ ଦିନରୁ ସେମାନେ ଅପପୁଷ୍ଟିର ଶିକାର ହୋଇଥିଲେ। କାରଣ 2 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା। ମା ଯିଏ ଥିଲେ, ଯିଏ ଇନ୍ଦୁମତୀ, ସିଏ ଇନ୍ଦୁତୁରୀ କ୍ଷମା କରିବେ, ଯେ ସେ କାମ ୟା ତା ଘର ବୋଲି କାମ କରୁଥିଲେ, ଆଉ ଯାହା ସେ କାମରୁ ପାଉଥିଲେ ସେଇଥିରେ ହିଁ ଖାଇ ସେ ଛୁଆମାନଙ୍କୁ ନିଜେ ଖାଉଥିଲେ ଆଉ ଛୁଆମାନଙ୍କୁ ଖୁଆଉଥିଲେ। ତେବେ ତାଙ୍କର ଦେହ ଯେତେବେଳେ ଅସୁସ୍ଥ ହେଲା, ସେ କାମ କରିପାରିଲେନି, ଆଉ ୟା ପରେ ସେ ବିଭିନ୍ନ ରୋଗରେ ପୀଡ଼ିତ ହେଲେ। ଯେଉଁ ଶିଶୁମାନେ ରହିଛନ୍ତି ଆଉ ଅନ୍ୟ ପିଲାମାନେ ରହିଛନ୍ତି। ତେବେ ଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏହା ପରେ ସରକାରୀ ଅଧିକାରୀମାନେ ଆଉ ଅନ୍ୟମାନେ ଆସି ପହଞ୍ଚିଛନ୍ତି ସେହି ଗାଁରେ, ଆଉ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲିଛି ଆଉ ତଦନ୍ତ ମଧ୍ୟ ଚାଲିଛି କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ CDMO ଯିଏ ରହିଛନ୍ତି। ଏଠି ଯେଉଁ ଲୋକମାନଙ୍କର ଟେଷ୍ଟ ହେଉଛି ଆଉ କ'ଣ ସେ ତଦନ୍ତ କଲେ, ସେ ବିଷୟରେ ପଚାରି ବୁଝିବା। କାଲି ଯେଉଁ ଘଟଣା ସାମ୍ନାକୁ ଆସିଛି ଆଜ୍ଞା, ଏ ଘଟଣା ନିହାତି ଭାବେ ସମସ୍ତଙ୍କ ମନରେ ଦୁଃଖ ଦେଇଛି, ଆପଣଙ୍କୁ ମଧ୍ୟ ଦୁଃଖ ଦେଇଥିବ। ତ ଏ ଯେଉଁ ଘଟଣା କ'ଣ ପାଇଁ ଘଟିଲା ଆଉ ୟା ପଛରେ କାରଣ କ'ଣ? ବର୍ତ୍ତମାନ ଯେଉଁ ଆମେ କାଲି ଯେଉଁ ଖବର ପାଇଲୁ ଆମର ସୋସିଆଲ ମିଡ଼ିଆରୁ ଏବଂ ବିଭିନ୍ନ ଗଣମାଧ୍ୟମରୁ, ଆମେ ଯେଉଁ 2 ଶିଶୁ ମୃତ୍ୟୁବରଣ କରିଛନ୍ତି, ତାକୁ ସେମାନଙ୍କର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ତାଙ୍କ ପାଖରେ ଫିଭର ଥିଲା, ଜ୍ୱର ଥିଲା। ତେଣୁ ଆମେ ଫିଭର ସର୍ଭେଲେନ୍ସ ପାଇଁ ପ୍ରଥମ ପ୍ରାଥମିକତା ଦେଇ ଆଜି ଏଠି ଗୋଟେ ମେଗା କ୍ୟାମ୍ପ କରିକିରି ଆମେ ଯେତିକି ଅଛନ୍ତି ଲୋକ ସେମାନଙ୍କର ଫିଭର ସର୍ଭେଲେନ୍ସରେ ଆମର ବର୍ତ୍ତମାନ 3 ସମସ୍ୟା ଅଛି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁ ଚାଲିଛି, ବର୍ତ୍ତମାନ କୋଭିଡ଼ର ସ୍ଥିତି ବି ରହିଛି ବରାବର, ଆମେ ତାକୁ 0 ବୋଲି କହିପାରିବାନି। ପ୍ରତିଦିନ 5-6 କେସ୍ ବି ବାହାରୁଛନ୍ତି, ଆଉ ତା ବ୍ୟତୀତ ମ୍ୟାଲେରିଆର ବି, ଯେହେତୁ ଏଇଟା ଗୋଟେ ମାନେ ଇଏ ଟ୍ରାଇବାଲ ଇଏ ପଞ୍ଚାୟତ, ତେଣୁ ଏଥିରେ ବି ମ୍ୟାଲେରିଆ ହେବାର ବି ସମାନ ଅଛି। ତେଣୁ ଆମେ 3 ଆଖିଆଗରେ ରଖିକରି ଆମେ ସବୁ ରୋଗୀଙ୍କର ବର୍ତ୍ତମାନ ମ୍ୟାଲେରିଆ ପାଇଁ RDK ଟେଷ୍ଟ କରୁଛୁ, ଯେଉଁଟାକି ସଙ୍ଗେ ସଙ୍ଗେ ଡାଇଗ୍ନୋସିସ୍ ହୋଇଯାଇପାରୁଛି। ତା ବ୍ୟତୀତ ଯେଉଁମାନଙ୍କର ଫିଭର ଅଛି, ଆମେ ତାଙ୍କର ବ୍ଲଡ଼ ସାମ୍ପଲ୍ ନେଇକରି ଆମେ ତାଙ୍କର ଡେଙ୍ଗୁ ଟେଷ୍ଟ ବି କରିବୁ ରାଉରକେଲାରେ, ବା ଆମେ ସୁନ୍ଦରଗଡ଼ କରିବୁ ଏଲିସା ଟେଷ୍ଟ କରିବୁ, ଆଉ ଯେଉଁମାନଙ୍କର ସନ୍ଦେହ ରହୁଛି ବା ଯେତେ ନାଜ ଫେରିଜେଲ ସ୍ୱାବ ନେଇକରି କୋଭିଡ଼ ପାଇଁ ମଧ୍ୟ କାଳେ ସଂକ୍ରମଣ ଥିବ ତା ପାଇଁ ମଧ୍ୟ ଆମେ ଟେଷ୍ଟ କରୁଛୁ। ତେଣୁ 3 ଯାକ ଫିଭରର ଆମେ କାର୍ଯ୍ୟ କାରଣ କ'ଣ ଜାଣିବା ପାଇଁ ଆମେ 3 ଟେଷ୍ଟ କରିପାରୁଛୁ। ଠିକ୍ ଅଛି, ଗୋଟେ ପଟେ ଏମାନଙ୍କର ଟେଷ୍ଟ ରହୁଛି, କିନ୍ତୁ ପର୍ଟିକୁଲାର ସେ ଘର ବିଷୟରେ ଯେଉଁ ଇନ୍ଦୁତୁରୀ ରହିଛନ୍ତି, ତାଙ୍କ ଘର ବିଷୟରେ କ'ଣ ଅନୁସନ୍ଧାନ କଲେ? ତାଙ୍କର ବର୍ତ୍ତମାନ ଯେଉଁ ଅଛି 2 ଛୁଆ, ତ ତାଙ୍କର ପ୍ରାଥମିକ ଜଣାପଡ଼ୁଛି ଫିଭର ଥିଲା ତାଙ୍କର। ବର୍ତ୍ତମାନ ଆଉ ଛୁଆ ଓ ମା 2 ଯାକ ପ୍ରଥମେ ତାଙ୍କର ଯେଉଁ ବି ଜ୍ୱର ତାଙ୍କର ଥିଲା, ସେମାନଙ୍କୁ ପ୍ରଥମେ ବଣେଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଲା। ବଣେଇରେ କିଛି ଆଶୁ ଚିକିତ୍ସା ଦେଲା ପରେ ବର୍ତ୍ତମାନ ରାଉରକେଲା ଜେନେରାଲ ହସ୍ପିଟାଲରେ ସେମାନେ ଚିକିତ୍ସା ହେଉଛନ୍ତି, ଆଉ ମୁଁ ବର୍ତ୍ତମାନ ରାଉରକେଲାର ଡାଇରେକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି ଯେ ବର୍ତ୍ତମାନ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଆପଣଙ୍କର DMF ଫଣ୍ଡରୁ ରାଜ୍ୟ ସରକାର ବି କହୁଛନ୍ତି, ଜିଲ୍ଲାପାଳ ବି କହୁଛନ୍ତି, DMF ଫଣ୍ଡରୁ ଆପଣଙ୍କର ଭ୍ରାମ୍ୟମାନ ଗାଡ଼ି ଅଛି, ଗାଁର ଗାଁ କଲ୍ୟାଣ ସମିତି ଅଛି, ଅଙ୍ଗନବାଡ଼ି ଅଛି, ଏ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତ ସେମାନେ କ'ଣ କରୁଥିଲେ ଏପର୍ଯ୍ୟନ୍ତ, ସେମାନେ କେଉଁଠି ଥିଲେ? ନାଇଁ, ଆମର ଭ୍ରାମ୍ୟମାନ ସ୍ୱାସ୍ଥ୍ୟକେନ୍ଦ୍ର ଆମର ଜିଲ୍ଲାରେ 25 ଚାଲିଛି, ଆଉ ପ୍ରାୟ ପ୍ରତି ବ୍ଲକରେ ପାଖାପାଖି 1-2 ଲେଖେ ଏଣ୍ଟ୍ରିର ଜାଗା ପାଇଁ ଆମର ଭ୍ରାମ୍ୟମାନ ମୋବାଇଲ ମେଡ଼ିକାଲ ଫ୍ୟାନ୍ ଆମର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଚାଲିଛି। ଆଉ ହୁଏତ ଏ ବ୍ଲକକୁ ଗମନାଗମନର ସୁବିଧା ପାଇଁ ଯଦି ଆସୁନଥିଲା, ବର୍ତ୍ତମାନ ଯଦି ରାସ୍ତାଘାଟ ଠିକ୍ ଅଛି, ସେଟା ବଡ଼ ଗାଡ଼ି ଗୁଡ଼ାକ ଯଦି ଆସିପାରୁନି, ଆମେ ବର୍ତ୍ତମାନ ଆଉ ପ୍ରପୋଜାଲ ଦେବି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ, ଯେ ଆମେ ଏ ଅଞ୍ଚଳ ପାଇଁ ଅନ୍ତତଃ ଭ୍ରାମ୍ୟମାନ ଯେଉଁ ଚିକିତ୍ସାଳୟ ଆଉ 2-3 ବ୍ୟବସ୍ଥା କରିବେ, ଯାହାଫଳରେ କି ନିର୍ଦ୍ଦିଷ୍ଟ ବାରରେ ଲୋକମାନେ ତାର ସୁବିଧା ବି ପାଇପାରିବେ। ନା, 2-3 ଏ ପାଖକୁ ଆସୁଛି ଗାଡ଼ି, ଅଲରେଡ଼ି 25 ଗାଡ଼ିରୁ ଏ ପାଖାପାଖି ଗୋଟେ ଟ୍ୟାଗ୍ ହୋଇଛି, କିନ୍ତୁ ଏ ଯେଉଁ ରାସ୍ତାଘାଟ ଅସୁବିଧା ଯୋଗୁଁ ଆସିପାରୁନି। ଆଉ ବର୍ତ୍ତମାନ ଯେହେତୁ ରାସ୍ତାଘାଟ ବି ତିଆରି ଚାଲିଛି, ଆମେ ବର୍ତ୍ତମାନ ସେ ଗାଡ଼ିଯାକୁ ମଧ୍ୟ ଆଉ ଅଧିକ ଗାଡ଼ି ଆଣିକରି ଆମେ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ସେ ଗାଡ଼ି ଜାଗାରେ ମଧ୍ୟ ବ୍ୟବସ୍ଥା କରିପାରିବି, ମୁଁ ପ୍ରସ୍ତାବ ଦେବି, ଖୁବ୍ ଶୀଘ୍ର ବି ହୋଇଯିବ। ଆଉ ଗୋଟେ ଜିନିଷ ଯେଉଁ ସାମ୍ନାକୁ ଆସିଛି, ଦୀର୍ଘ ଦିନ ହେଲା ସେମାନେ ଯେଉଁ ଖାଇବାକୁ ପାଉନଥିଲେ, ଯେଉଁ ମାଲ୍ ନ୍ୟୁଟ୍ରିସନ୍ର ଶିକାର ହୋଇଛନ୍ତି ପିଲାମାନେ ଯେଉଁ ସାମ୍ନାକୁ ଆସିଛି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ତ ତା ପାଇଁ ସେମାନେ ରୋଗର ପୀଡ଼ିତ ହୋଇଥିଲେ ଏଭଳି ଗୋଟେ ଅଭିଯୋଗ ଆସିଛି, ଏହା ବିଷୟରେ କ'ଣ କହିବେ? ମାଲ୍ ନ୍ୟୁଟ୍ରିସନ୍ ଉପରେ କୌଣସି ତଥ୍ୟ ଆମ ପାଖରେ ନାହିଁ, ଆଉ ବର୍ତ୍ତମାନ ଜିଲ୍ଲାରେ ଯେଉଁଭଳିଆ ଆମର ବର୍ତ୍ତମାନ ସ୍ପିରିଡ଼ୁନା ଅଛି କି ଆଉ ଅଙ୍ଗନବାଡ଼ି ସେଣ୍ଟର ଯେଉଁଭଳିଆ ଆମର ଏକ୍ସପାନ୍ସନ୍ ଚାଲିଛି, ତେଣୁ ପୁଷ୍ଟିହୀନତାର କୌଣସି ପ୍ରକାର ମାନେ ସମ୍ଭାବନା ନାହିଁ। ଦ୍ୱିତୀୟତଃ ଜିଲ୍ଲାରେ 3 ଆମର NRC ଅଛି, ନ୍ୟୁଟ୍ରିସନାଲ ରିହାବିଲିଟେସନ୍ ସେଣ୍ଟର, ଯଦି ସେ ତଥ୍ୟ ବି ଲୋକଙ୍କ ପାଖରେ ଥିଲେ ଆମେ ସେଇଠି ବି ନେଇ ଚିକିତ୍ସା କରିପାରିବୁ। ତେଣୁ ପୁଷ୍ଟିହୀନତାକୁ ଆମେ ଜିଲ୍ଲାରେ ବର୍ତ୍ତମାନ ଯେତିକି କାର୍ଯ୍ୟକ୍ରମ ଚାଲିଛି, ପୁଷ୍ଟିହୀନତା ହେବାର କୌଣସି ଚାନ୍ସ ହିଁ ନାହିଁ।
आपण माने आसी पहुंचछन्ते सर ओ गोटे जिनस आपणकर जो लोणीपडा जो रहिछि गोष्ठी स्वास्थ्य केंद्र रहिछि सीएससी रहिछि से माने हॉस्पिटल अछि सेठी मध्ये एम्बुलेंस अछि काली गोटे जिनस सामना को आसिला पिला मन को नवा पई एम्बुलेंस आसिला नि कि सेठीकर डॉक्टर मध्ये सहयोग करनांती ए अभिजोग मध्ये आ हां ए अभिजोग त मु पाइछि तापर परे ए जो वर्तमान प्राथमिकता दृष्टि प्रथम ए अंचल रो ए जो वर्तमान समस्या अछि ते माने गरम ध्यान कला परे मु लोणीपडा पु फेरिबि लोणीपड़ार मेडिकल सुपरिटेंडेंट और अन्यान्य डाक्तर बंधु मो सहित अच्छा क्षेत्रीय कर्मचारी भी अच्छा मुझे अनुसंधान करी आहा जदि किसी कौटे गोटे गैप्स रही आम सुधार चेस्टा करूँ आ सुधार दबू कल आपंकर डॉक्टर जनक स्टेटमेंट प्रतिनिधि नहीं से मुझे देखुली ए जिनस अनुसंधान कराइनि कौन पर मरीज जानी कि ओपनली स्टेटमेंट दौर ज्वर होता से मरी जाइए से बिना पोस्टमेंट मेलेरिया होता से मरी जाइए मानते कौन एटा से डॉक्टर ना प्रवक्ता ना ना आमर जेकोसी रोग को आम जब एस्टाब्लीश करके कह आम तार टेस्टिंग कौन डायग्नोसीस निरूपण होगापर ही कहीहब मेलेरिया जेकोसी फिवर है मेलेरिया मुझे जमीक कहली आपको तीन प्रकार कारण भी होपे तेणु मेलेरिया जब ब्लड स्लाइड में पजिट बाहर ही कहब मेलेरिया कहब तेणु से डाक्त कौन कहे मुझे जानी कि हाँ ठीक अच्छे से मैंने शुणु आम यंग पिला अच्छा यदि किए कौन स्टेटमेंट देगा कि जिलार मुख्य हिसाब से मुझे वक्तव्य रखुची जे आम जो निर्दिष्ट जी गोटे रोग को चिन्हट में उपनीत हो पारे हम कहींपर जो कौन से निर्दिष्ट कारण मृत्यु होती आई भाया जिन टेस्टिंग चली अनुसंधान चली एनआरसी बेड मान प्रति जगार दसटा लेखे बेड अच्छी आम बेड अकुपेन्सी रेट हो प्राय 70% तमाम प्रति एट एनी पॉइंट ऑफ टाइम सात जन निश्चित रोगी थे बाकी जो ग्रेड थ्री ग्रेड मालन तार तथ्य आपड़ा सी डीपीओ जो ये पाखे पाइपर कि आम 70 भाग लोक मैंने प्रति ईर 7% केवल तो आम मालन्यूट्रिशन कहानी पाने जो मैंने कि पुष्टिहीनता प्लस आनुषंगिक रोग भी थी चिकित्सा सब जगह सुविधा जो उपलब्ध हम आम बणई राउरकेला सुंदरगढ़ रखीचु तरह व्यवस्था कर साम चिल्ड्रेन तार एक्जाक्ट आप सी डीपीओ डब्ल्यू एन सी डिपार्टमेंट देखिए मोर जहाँ जो कहले मैंने आम तो मुझे सब कहे आईसीडीएस और हेल्थ मैंने दिजाद टू साइड्स ऑफ वन कॉइन कहीं समस्ते मैटरनल चाइल्ड से आम भी मैटरनल चाइल्ड हेल्थ करूँ तेणु कोऑर्डिनेशन रो अभाव अच्छी मुझे कहीपरिनी कहीं आम VHND जो अच्छी विलेज हेल्थ एंड न्यूट्रिशन से दिन में आम अंगनवाड़ी और हेल्थ वर्कर दिजन मिसी बसिकी पुष्टिहीनता विभिन्न रोग गर्भवती महिला ये शिशु मान परीक्षा निरीक्षा तेणु दैट इज ए पॉइंट जोटी आम समन्वय रोचे तेणु यदि आप फिल कर समन्वय अभाव रोचे कौन से सूत्र पाई आम अधिक अधिक चेषा करूँ ए गैप्टा को ब्रिज करने अधिक अधिक से मिलित भाव जब कम करेंगे आम निश्चित भाव मैटरनाल चाइल्ड हेल्थ में इम्प्रुवमेंट आनीपर गाँ कल्याण समिति 10,000 दिखाई है एएनएम को गाइडलाइन भी दिया तार मार्गदर्शिका दिखाई है कौन से क्रिटिकल पेशेंट जब आसला से तो जहाँ परिष्कार परिच्छन्नता यह सब जो टंका खर्च करेंगे व्यतीत जदि क्रिटिकल रोगी आसला अटो हूँ जेको मानने माध्यम हो ट्रांसपोर्टेशन कर नियरेस्ट हस्पिटल को पठे पारे तेज से दृष्टिगोचर ये होना ना आसना नहीं अनुसंधान करी ये नब तापर यह गुरुतर सहकार से ये करवाई मुझे निर्देश देवी निश्चित आप शुणुते ये थे सुंदरगढ़ सीडीएम जो प्रतिक्रिया दौले कि जहाँ भी हो जोबाला घटना घटू कि घटना घटी सारे सरकारी दल आ सरकारी कलर निद भांगुचर आहुँचान स्पट्रे आए हूँ तार दृश्य जोबाला दुईटा शिशुंर मृत्यु घटला जड़े माँ दुईटा छुआ को हरइला आ भाई भौणी को हरइला 24 घंटा व्यवधान में दुईज छुआर मृत्यु घटला तापर सरकारी कि प्रशासनिक अधिकारी मानक निद भांगा आँचान गाँव में आ लोक मर एवं ही परीक्षा
ନିରୀକ୍ଷା ଆରମ୍ଭ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏହା ପୂର୍ବରୁ କେଉଁଠି ଥିଲେ ପ୍ରଶାସନିକ ଅଧିକାରୀ, ଏହା ପୂର୍ବରୁ କେଉଁଠି ଥିଲା ସରକାରଙ୍କର ଯୋଜନା। ତେବେ ଏ ଲୋକମାନଙ୍କ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ ସରକାରୀ ଯୋଜନା, ଯେ ଅନେକ ଲୋକ ଏଠି ବଞ୍ଚିତ ଅଛନ୍ତି ସରକାରୀ ଯୋଜନାରୁ। ତ ସେତେବେଳେ ସରକାରୀ ଅଧିକାରୀମାନେ କ'ଣ କରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ, ଯାହା ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଉ ଯେଉଁ ମାଲ୍ ନ୍ୟୁଟ୍ରିସନର ଶିକାର ହୋଇ ଦୁଇଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବାର ଗୁରୁତ୍ୱର ଅଭିଯୋଗ ଆସିଛି। ଆମେ ଯଦି କହିବା ଦ୍ୱିତୀୟ ନଗଡ଼ାର ଜିଲ୍ଲାର ନଗଡ଼ାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏବେ ଯେଉଁ ପରୀକ୍ଷା ଆରମ୍ଭ ହୋଇଛି, ତେବେ ଲୋକମାନେ ଏହି ପରୀକ୍ଷା ଏଇ ମାତ୍ର 2-3 ଦିନ ପରେ ସରକାର ଯେମିତି ପ୍ରଶାସନିକ ଅଧିକାରୀମାନେ ଆଗରୁ ଭୁଲି ଯାଉଥିଲେ, ଯେତେବେଳେ ଘଟଣା ଘଟିଲା ପରେ ମାତ୍ର 2-3 ଦିନ ଆକ୍ଟିଭ୍ ରହୁଥିଲେ, ସେମିତି ରହିବେ ନା ଏ ପରୀକ୍ଷା ନିରୀକ୍ଷା ଆଉ ଲୋକଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସବୁଦିନ ପାଇଁ ଚେଷ୍ଟା କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ବଣେଇ ଅଞ୍ଚଳରୁ କ୍ୟାମେରା ପର୍ସନ୍ ବାପି ସହ ଅମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।